रोसे भाई ओके दियो चलो दियो यही से पर साइड चीनी टे पकईदे नाली हम तेजपत्र तेजपत्र दिना गोटे तेल गरम हो जाओ तेल गरम हो चीनी टा जो पड़ी नाली उठू तेजपत्र पड़ो ना मुझे रोसे कर तुमको शिखो तुम रोसे आज शिख ठीक अच्छे आज तुम स्टाइल रोसे हम तुम ओन रेसिपी मुझे जानी ना सेमती कहले हेनी मत ठीक अच्छे ठीक अच्छे टेस्ट देखिए आज केमती हो टेस्ट करिया मैंने आंगुठी चाटियो ठीक अच्छे आंगुठी चाटियो ओके हाँ ठीक अच्छे रेडी था आंगुठी चाटियो देखिए गरम है तेजपत्र टे पकई दूचे तेजपत्र तीन पकई दवा तेजपत्र पड़ला नहीं एटा एटा गरम मसला गोटा गरम मसला पकई दवा अच्छा अभ्यास नहीं लंका लंका बाटी रखी लंका पेस्ट शुखिला लंका पेस्ट जी राग खाइब से अनुसार पकड़ अच्छे जे कम राग खाऊ बेसी पकईदे पुणी असुविधा पिज पकईदवा और पिज भी पकईदेली बहुत जोर काश गरम को ओहो गरम मटन टा केमती रोसे कर अदा पेस्ट रसुण पेस्ट रसुण पेस्ट हल्दी दल हल्दी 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 और लुण दियो हल्दी गुंड पड़ना ना हल्दी लुण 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 तर न नेले जान ठीक अच्छे हाथ मेजरमेंट गाँव केमती तेल कौन पकेबी चलो चलो दी मस्टार्ड ऑयल सोरिष तेल सोरिष तेल
ପିଆଜ ପକା ହେଲା ନାଇଁ ବର୍ତ୍ତମାନ ମ୍ୟାରିନେଟ୍ ହେଇକି ରହିବ। ଲୁଣ ହଳଦୀ ତେଲ ପିଆଜ ଟିକେ ଗୋଳେଇ ଦେଲେ ଇଏ ମ୍ୟାରିନେଟ୍ କରି ରଖିଦେବା। ଏଥିରେ ହଳଦୀ ଲୁଣ ପିଆଜ ସୋରିଷ ତେଲ କଞ୍ଚା ସୋରିଷ ତେଲ ଟିକେ ପକେଇକି ଗୋଳେଇକି ଆମେ ରଖିଦେବା ମ୍ୟାରିନେଟ୍ ହେଇକି ରହିଗଲେ। ମସଲା ହେଇଗଲା ପରେ ଏଇଟା ପକେଇବା ନା? ମସଲା ହେଇଗଲା ପରେ ତାପରେ ଆମେ ଆକୁ ପକେଇବା। ଦେଖିବା ମସଲା କ'ଣ ହେଲାଣି ଅବସ୍ଥା। ମସଲାଟା ଦେଖିଦେବା ଦେଖିବା। ଦେଖିବା ମୋତେ ଦେଖିଦିଏ। ହଳଦୀ କମ୍ ଦେଖାଯାଉଛି। ମସଲା ବି ହଳଦୀ ପଡ଼ିଛି। ବର୍ତ୍ତମାନ ଆଳୁ ପକେଇବା। ଓକେ ଆଳୁ ପକେଇକି ଘଣ୍ଟେ ଦୂରକୁ ଛିଟିକି ପଳାଅ। ନୂଆ ରୋଷେଇଆ ଜଣା ପଡ଼ିବେ। ଏଇଥିରେ କ'ଣ ଭାଜି ହବ? କାକୁଡ଼ିଆ କରୁଥିଲେ ଯେ ସଣ୍ଡେରେ ମୋର ପୁରା ଛୁଟି। ମସଲା ଲାଗିଯିବ ନହେଲେ। ଦେଖି ନାଇଁ ମସଲା ହେଇଗଲା ନା? ମଟନ ପକେଇ ଦେଉଛି। ଟମାଟୋ ବୁଲି ଯାଇଥିଲି। ଟମାଟୋ ବୁଲି ଯାଇଥିଲି ତେଣୁ ଟମାଟୋ ପକେଇଦେବା। କିଛି ଅସୁବିଧା ନାହିଁ, ସେ ମିଶିଯିବ। ଆଉ ଗୋଟେ ଜିନିଷ ବୁଲି ଯାଇଛି ଆମର କାଶ୍ମୀର ମିର୍ଚି। ଆଚ୍ଛା ନାଲି ହେବା ପାଇଁ ସେଇଟା ଟିକେ ଦେଲା ପକେଇଦେବା। ଖୋଲା ହେଇନି ଟିକେ ପକେଇଦେବା। କଲର୍ଟା ତାହେଲେ ତ ମସ୍ତ କଲର୍ ହେବ। ଦେଖ ଆଜି ମୋ ରୋଷେଇ ଖାଇବା। ଜରା ହଟକେ ଜରା ବଚକେ। ଟିକେ ଅଲଗା ମୋ ମଟନ କରି ଖାଇके बताओ। ବର୍ତ୍ତମାନ ସାଲାଡ୍ ପାଇଁ ପ୍ରିପାରେସନ୍ ଚାଲିଲା। କିଛି ଦରକାର ନାହିଁ। ତେଲ କେତେ ଖାଇବା? पानी देव ना ए पूरा गरम पानी लेट हो गलानी तो जल्दी जल्दी हो आलू दे दूँ
ହେଇଗଲା ବର୍ତ୍ତମାନ କୁକର ବନ୍ଦ ହେଇଗଲା ସିଟି ଦେଲେ ହେଇଗଲା ଟିକେ ବଢ଼େଇ ଦେବା କି ଟିକେ କମେଇ ଦିଅ ଟିକେ ମିଡ଼ିୟମରେ ରଖିଦିଅ ମିଡ଼ିୟମ ଫ୍ଲେମ୍ରେ ରଖିଦେଲେ ହେଇଯିବ ଆଉ ହଁ ମିଡ଼ିୟମ୍ ଫ୍ଲେମ୍ରେ ଅଛି ବା କଲର ପୁରା ମସ୍ତ ଆସିଛି ଆଉ କିଏ କରିଛି କିଏ କରିଛି ବଢ଼ିଆ କଲର ଆସିଛି ଏକ୍ସିଲେଣ୍ଟ କଲର ଆସିଛି କଲର ଅଛି ନା ଖାଇକି ଦେଖ ଟେଷ୍ଟ କେମିତି ହେଇଛି ହଉ ଦେଖିବା ଏଇଟା ବନ୍ଦ କରି ଲାଷ୍ଟରେ ଗରମ ମସଲା ପଡ଼ିଲା ସରିଲା ରୋଷେଇ ହେଇଯିବ ଗରମ ମସଲା ସେତିକି ହେଇଯିବ ଏମିତି ଖାଇବା ନାହିଁ बढ़ली तो ଆଉ କ'ଣ କରିବୁ मुझा तो मुड़ी काटू କ'ଣ କାଟିକି ରଖ ସାତ ନାହିଁ କମେଣ୍ଟ ଦିଅ 3ଟା ହୁଇସିଲ୍ ଦେଇଥିଲା କେମିତିଆ ହେଇଛି ବଢ଼ିଆ ହେଇଛି ଭଲ ହେଇଛି ଗଲା ଆଉ ଛାତି ଫୁଲିଗଲା ତମର ଆଉ ସ୍ମେଲ୍ ବି ଭଲ ଅଛି ହୁଇସିଲ୍ 2ଟା ଦେଇଥିଲା ମୁଁ ଗଲି ଗାଧେଇବା ପାଇଁ କାହାକୁ ନେଇକିନା କାଟୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଜୟ ଜଗନ୍ନାଥ ପୁରା ନ୍ୟାଚୁରାଲ୍ ଦେଶୀ ଷ୍ଟାଇଲ୍ର ମଟନ୍ ରୋଷେଇ ମୋର ଆପଣମାନେ ଟ୍ରାଏ କରନ୍ତୁ ତାପରେ କମେଣ୍ଟସ୍ କରନ୍ତୁ ଭଲ ଲାଗିଲା କି ନାହିଁ ଜୟ ଜଗନ୍ନାଥ ବାଏ ବାଏ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ